ଲଦାଖର ଏଭଳି ପରିସ୍ଥିତି ପାଇଁ ଦାୟୀ କିଏ? ଆପଣ ମାନେ 3 ଇଡିଏଟ୍ ଫିଲ୍ମ ଦେଖିଛନ୍ତି କି? ଯଦି ଦେଖିଛନ୍ତି ସେ 3 ଇଡିଏଟ୍ ଫିଲ୍ମରେ ଏଇ ଯୋଉ ଆମର ଅମିର ଖାନ ଯୋଉ ୱାଂସୁକ ୱାଙ୍ଗୁଡୁ ଗୋଟେ କ୍ୟାରେକ୍ଟର ନିଭାଉଥିଲେ ସୋନମ ୱାଂଚୁକ ୱାଙ୍ଗୁଡୁ, ଯାହାକୁ ଜାଣି ଶୁଣିକି ଗୋଟେ ଫିଲ୍ମର ପୁରା ହିରୋ ଭଳି ଦେଖେଇଥିଲେ, ଯିଏ କି ଜଣେ ବାମପନ୍ଥୀ ଚିନ୍ତାଧାରାର ଲୋକ, ଯିଏ କି ପାକିସ୍ତାନକୁ ଭଲ ପାଏ, ଚୀନ କି ଭଲ ପାଏ, ସେ କାଳେ ପର୍ଯ୍ୟାବରଣ କାର୍ଯ୍ୟକର୍ତ୍ତା ଜଣେ। ଆଉ ସେ ଏଭଳି ଏକ ସଂଗଠନ ବନେଇ ବାହାର ଦେଶରୁ ଫଣ୍ଡିଂ ଆଣନ୍ତି। ଆଉ ସେ ବାହାର ଦେଶ ଫଣ୍ଡିଂରୁ ସେ ଭାରତରେ ବସି ଏଭଳି କିଛି ଷଡ଼ଯନ୍ତ୍ର କରନ୍ତି। ଆଜି ତାଙ୍କ ଷଡ଼ଯନ୍ତ୍ରର ପରିଣାମ ଭୋଗୁଛି ଲଦାଖ। ଆଉ ଲଦାଖ ହିଂସାରେ ଦେଖାଯାଇଛି କଂଗ୍ରେସର କିଛି କାର୍ଯ୍ୟକର୍ତ୍ତା, ଆଉ ଲଦାଖ ହିଂସାରେ ଦେଖିବାକୁ ମିଳିଛି ନେପାଳର କିଛି ଲୋକଙ୍କୁ, ଆଉ ଲଦାଖରେ ଦେଖିବାକୁ ମିଳିଛି ବାଂଲାଦେଶର ଲୋକଙ୍କୁ। ପ୍ରକୃତରେ ଲଦାଖ ହିଂସା ପାଇଁ ଦାୟୀ କିଏ? ଆଉ ଏଥି ମଧ୍ୟରେ ଅମିତ ଶାହା, ଯିଏକି ଭାରତର ଆମ ଗୃହମନ୍ତ୍ରୀ, ସେ ଏଇ ଯୋଉ ସୋନମ ୱାଂଚୁକ ୱାଙ୍ଗୁଡୁ ତାଙ୍କର ଯୋଉ ସଂଗଠନର ଯୋଉ ବାହାରୁ ଫଣ୍ଡିଂ ପଇସା ଆସେ ତାକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରିଦେଇଛନ୍ତି, ଆଉ ତାଙ୍କ ସଂଗଠନକୁ ବ୍ୟାନ୍ ଲଗେଇ ଦେଇଛନ୍ତି।